ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସ୍ଥାନୀୟ ବ୍ଲକ ସଭାଗୃହଠାରେ ଆଉଟ୍ସୋର୍ସିଂ କର୍ମଚାରୀ ସଂଘର ବୈଠକ ଜିଲ୍ଲା ସଭାପତି ରାଜେଶ କୁମାର ଝାଙ୍କରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ସରକାରଙ୍କର ଆଉଟ୍ସୋର୍ସିଂ କର୍ମଚାରୀଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣକୁ ଦୃଢ଼ ନିନ୍ଦା କରିବା ସହିତ ଆଉଟ୍ସୋର୍ସିଂ କର୍ମଚାରୀଙ୍କ ନିୟମିତ କରିବାକୁ ଦାବି ଉପସ୍ଥାପନ କରିଥିଲେ। ପୂର୍ବରୁ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଆଗାମୀ ଦିନରେ ସମସ୍ତେ ସଂଗଠିତ ହୋଇ 23 ତାରିଖ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ବୈଠକରେ ଜିଲ୍ଲା ସାଧାରଣ ସମ୍ପାଦକ ଚଞ୍ଚଳ ମିଶ୍ର, ଉପସଭାପତି ଦିଲୀପ ସାହୁ, କାର୍ଯ୍ୟକାରୀ ସଦସ୍ୟ ଅଭିଳାଷ ମିଶ୍ର, ସତ୍ୟାନନ୍ଦ ସେଠ, ଅକ୍ଷୟ ପ୍ରଧାନ, ରମାନନ୍ଦ ବେହେରା, ଯଶବନ୍ତ ସାହୁ, ବୁଲୁ ବାରିକ ସମେତ ଶତାଧିକ ସଂଘ ସଦସ୍ୟା ସଦସ୍ୟ ଉପସ୍ଥିତ ଥିଲେ। ରାଜେଶ ଝାଙ୍କର ଅଲ୍ ଓଡ଼ିଶା ଆଉଟ୍ସୋର୍ସିଂ ୟୁନିୟନ ବଲାଙ୍ଗୀର ଶାଖାର ସଭାପତି ଦାୟିତ୍ୱରେ ଅଛି। ଆଜି କେନ୍ ଉଦ୍ଦେଶ୍ୟ ନେଇକରି ଆଜି ବୈଠକଟି କରିଥିଲେ ସାର୍? ବିଗତ 2017 ଅଲ୍ ଓଡ଼ିଶା ଆଉଟ୍ସୋର୍ସିଂ ୟୁନିୟନ ସରକାର ଓଡ଼ିଶା ସରକାର ଅଧୀନରେ ଯେଉଁମାନେ ଆଉଟ୍ସୋର୍ସିଂରେ ବିଭିନ୍ନ ବିଭାଗରେ କାମ କରୁଛ, କ୍ରମାଗତ ଭାବରେ ପ୍ରଶାସନିକ ଆଉ ବ୍ୟବସ୍ଥାଗତ ଭାବରେ ଅବହେଳାର ଶିକାର ହେଉଛୁ। ସେ ବିରୁଦ୍ଧରେ ଆମେ ସରକାରଙ୍କ ପାଖରେ ଆମର ବିଭିନ୍ନ 11 ଦଫା ଦାବି ଜଣାଇ ଆସୁଛୁ। ବାରମ୍ବାର ଆମେ 2-2 ଥର ଭୁବନେଶ୍ୱର ରାଜରାସ୍ତାରେ ବି ଆମେ ଶକ୍ତି ପ୍ରଦର୍ଶନ କରିସାରିଛୁ, କିନ୍ତୁ ସରକାର ଯଥୋଚିତ ଭାବରେ ସେ ଦିଗ ପ୍ରତି ଦୃଷ୍ଟି ମାନେ ଦେଉନାହାନ୍ତି। ତ ଏଥର ଆସନ୍ତା 23 ତାରିଖରେ ଆମେ ପୁରା ସମଗ୍ର ଓଡ଼ିଶାର 30ଟା ଜିଲ୍ଲାରେ ସବୁ ଜିଲ୍ଲାପାଳ ଅଫିସ୍ମାନଙ୍କେ ଘେରାଉ କରିକିରି ଧାରଣା ଦିଆଯିବାର କାର୍ଯ୍ୟକ୍ରମ ରହିଛେ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ପ୍ରଦାନ କରମୁ। ଆଉ ଆଗାମୀ ଦିନରେ ସରକାର ଯଦି ଆମର ଏଇ ସବୁ ଦାବି ପ୍ରତି ଯଦି ଯଥୋଚିତ ଧ୍ୟାନ ନାଇଁ ଦେବେ, ଦୃଷ୍ଟି ନାଇଁ ଦେବେ, ତାହେଲେ ପୁଣି ରାଜ୍ୟସ୍ତରୀୟ ଗୋଟେ ଶକ୍ତିଶାଳୀ ଆନ୍ଦୋଳନ କରିବାକୁ ଯାଉଛୁ। ସାର୍ ଆପଣଙ୍କ ପରିଚୟ ଟିକେ କହିବେ? ମୁଁ ଚଞ୍ଚଳ ମିଶ୍ର, ଜିଲ୍ଲା OGOEF ଆଉଟ୍ସୋର୍ସିଂ ୟୁନିୟନର ସମ୍ପାଦକ ଅଛେ ମୁଁ। ଆଉ ଆମର ଆଜିର ସଭାର ଉଦ୍ଦେଶ୍ୟଟା ମୂଳ ଉଦ୍ଦେଶ୍ୟ ଥିଲା ଯେ ଆମର ରାଜ୍ୟ ନେତୃତ୍ୱ ଗୋଟେ ଆହ୍ୱାନ ଦେଇଛନ୍, ସରକାର ଆମର ପ୍ରତି ଗୋଟେ କେନ୍ସି ପ୍ରକାର ପଦକ୍ଷେପଟି ନେଇ ନେବାର ଲାଗି ସରକାର ନେଇ ନେଲେ, ସେ ଯେହେତୁ ସରକାର ନେଇ ନେଲେ ତ ରାଜ୍ୟ ନେତୃତ୍ୱ ଗୋଟେ ଆହ୍ୱାନ ଦେଇଛନ୍ ଯେ ଆମେ ଏଇ 23 ତାରିଖରେ ଆମେ 30ଟା ଜିଲ୍ଲାରୁ ସମସ୍ତେ ଯାଇକିରି କଲେକ୍ଟର ଅଫିସ୍ ଘେରାଉ କର୍ମୁ ଆଉ ଗୋଟେ ଦିନ ଧାରଣାରେ ବସ୍ମୁ। ଆଉ ତାର୍ ପରେ ଜୁଲାଇ 1 ୱିକ୍ରେ ଯଦି ସରକାର ଆମର ଏ ଭିତରେ ଆମର ଯଦି ନେଇ ଶୁଣିଲା ଦାବିଟା, ଜୁଲାଇ 1 ୱିକ୍ରେ ଯାଇକିରି ଆମେ ଲୋୟର PMGରେ ଧାରଣା ଦେମୁ ଆଉ ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କର୍ମୁ। ଏଇଟା ଆମର ଆଜି ସଭାର ଉଦ୍ଦେଶ୍ୟ। ଖପ୍ରାଖୋଲ ହେମସାଗର ସାହୁ, କଳିଙ୍ଗ TV 24।